ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗ, ନୂତନ ଭିଡ଼ିଓରେ ପୁନର୍ବାର ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆଜି ମଧ୍ୟ ପ୍ରଭୁଙ୍କ ବାକ୍ୟଠାରୁ ଆମେ ଆଉ ଗୋଟିଏ ନୂଆ ପ୍ରସଙ୍ଗରେ ଅଳ୍ପ ସମୟ ଧ୍ୟାନ କରିବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେହି ପ୍ରସଙ୍ଗର ଶୀର୍ଷକ ହେଲା ନୂତନ ବର୍ଷରେ ଉନ୍ନତ ହେବା ପାଇଁ କ'ଣ କରିବା ଆବଶ୍ୟକ ରହିଛି। ଏହି ନୂତନ ବର୍ଷରେ ଆମ ଜୀବନରେ ଉନ୍ନତି ଲାଭ କରିବା ପାଇଁ ତାର ଉପାୟ କ'ଣ ଅଟେ, ଆମକୁ କ'ଣ କରିବା ଆବଶ୍ୟକ ରହିଛି, ଏହି ପ୍ରସଙ୍ଗରେ ଆମେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟଠାରୁ କଥାବାର୍ତ୍ତା ହେବା। ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ ପୁରାତନ ବର୍ଷରେ ଆମ ସେବା କାର୍ଯ୍ୟର ଉନ୍ନତି ଆମେ ଦେଖିପାରିନାହୁଁ, ପୁରାତନ ବର୍ଷରେ ଆମର ପରିବାରର ଉନ୍ନତି ଆମେ ଦେଖିପାରିନାହୁଁ, ଆମର ଆତ୍ମିକ ଜୀବନର ଅବନତି ଘଟିଛି, ପରମେଶ୍ୱର ଏହି ନୂତନ ବର୍ଷରେ ସେ ଆମକୁ ଉନ୍ନତ କରିବା ପାଇଁ ଚାହାନ୍ତି। ଏହି ନୂତନ ବର୍ଷରେ ଆମର ସେବା କାର୍ଯ୍ୟରେ ଆମକୁ ଉନ୍ନତ କରିବା ପାଇଁ ଚାହାନ୍ତି। ଆମର ଆତ୍ମିକ ଜୀବନ, ପାରିବାରିକ ଜୀବନ, ଆମର ଚାକିରି କ୍ଷେତ୍ରରେ, ଆମର ବ୍ୟବସାୟରେ, ପ୍ରତିଟି ବିଷୟରେ ପରମେଶ୍ୱର ଆମକୁ ଉନ୍ନତ କରିବା ପାଇଁ ଚାହାନ୍ତି। ଅନେକ ସମୟରେ ଆମେ ଯିଏ ବି ହେଉନା କାହିଁକି, ସବୁ ବିଷୟର ଉନ୍ନତ ଆମେ ଚାହୁଁ, ଉନ୍ନତି ହେବା ପାଇଁ ଆମେ ଇଚ୍ଛା କରୁ। ମାତ୍ର ଆମେ ଯେତେ ବୁଦ୍ଧି ଖଟାଇଲେ ମଧ୍ୟ, ଅର୍ଥ ବ୍ୟୟ କଲେ ମଧ୍ୟ, ଆମେ ଯେତେ ପରିଶ୍ରମ କଲେ ମଧ୍ୟ ଅନେକ ସମୟରେ ଆମେ କ'ଣ ହେଉ, ବିଫଳ ହେଇଯାଉ। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେଉଁ ସ୍ଥାନରେ ବିଫଳ ହେଇଯାଉ, ଯେଉଁ ସ୍ଥାନରେ ଆମର ବୁଦ୍ଧି ସରିଯାଏ, ପରମେଶ୍ୱରଙ୍କର ବୁଦ୍ଧି ଆଉ ତାହାଙ୍କର ଶକ୍ତି ସେହି ସ୍ଥାନରେ ଆରମ୍ଭ ହୁଏ। ଆଉ ପରମେଶ୍ୱର ଆମକୁ ସବୁ ବିଷୟରେ ସେ ଉନ୍ନତ କରିବା ପାଇଁ ଚାହାନ୍ତି। ଆମକୁ ଉନ୍ନତ କରିବା ପାଇଁ କୌଣସି ମନୁଷ୍ୟର ଆବଶ୍ୟକ ନାହିଁ। ଆମକୁ ଆମର ପରମେଶ୍ୱର ଆମକୁ ଉନ୍ନତ କରିବା ପାଇଁ, ଆମ ପ୍ରତିଟି ବିଷୟର ଯତ୍ନ ନେବା ପାଇଁ ସେ ସାମର୍ଥ୍ୟ ଅଟନ୍ତି। ଆସନ୍ତୁ ଆମେ ବାକ୍ୟରେ ଆମେ ଅଳ୍ପ ସମୟ କଥାବାର୍ତ୍ତା ହେବା ଯେ ଉନ୍ନତ ହେବାର ଉପାୟ କ'ଣ ଅଟେ। ଏହି ନୂତନ ବର୍ଷରେ ଆପଣମାନଙ୍କୁ ମୋତେ ଉନ୍ନତ ହେବାକୁ ହେଲେ ଆମେ କ'ଣ କରିବା ଆବଶ୍ୟକ ରହିଛି। ଆପଣମାନେ ମୋ ସହିତ ଫିଲିପିଓ ପୁସ୍ତକ 2 ଅଧ୍ୟାୟକୁ ଆସିବେ। ଫିଲିପିଓ ପୁସ୍ତକ, ସାଧୁ ପାଉଲଙ୍କ ଦ୍ୱାରା ଲିଖିତ ଫିଲିପିଓ ପୁସ୍ତକ 2 ଅଧ୍ୟାୟ 9 ପଦରେ ଆପଣମାନେ ପଢ଼ିବେ। ଏଠାରେ ପ୍ରକାର ଲେଖାଯାଏ, ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି। ପ୍ରଭୁଙ୍କ ନାମର ଗୌରବ। କାହାକୁ ସେ ଉନ୍ନତ କରିଅଛନ୍ତି? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ। ଯୀଶୁଖ୍ରୀଷ୍ଟଙ୍କୁ ପିତା ଈଶ୍ୱର ଏଥି ସକାଶୁ ସେ ଉନ୍ନତ କରିଅଛନ୍ତି। କାହିଁକି ଯୀଶୁଙ୍କୁ ସେ ଉନ୍ନତ କଲେ? କାହିଁକି ସମସ୍ତଙ୍କ ଅପେକ୍ଷା ତାହାଙ୍କୁ ଗୋଟେ ମହାନ ନାମ ଦିଆଗଲା? ଆଜି ଇତିହାସରେ ତାଙ୍କର ନାମ ଉଚ୍ଚରେ ରହିଛି ଏବଂ ପିତର କହିଲେ ଯେ ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଯେଉଁ ନାମରେ ମାନବ ଜାତି ପାପ କ୍ଷମା ପାଇବାର ଅଛି, ଯେଉଁ ନାମରେ ପାପର ଉଦ୍ଧାର ପାଇବାର ଅଛି, ସେଇ ଏକମାତ୍ର ନାମ ତାହା ଅଟେ। ସେଇ ନାମ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟ। ଆଉ ପରମେଶ୍ୱର ତାହାଙ୍କୁ ଉନ୍ନତ କରିଅଛନ୍ତି। ଲେଖାଯାଉଛି ଏହି କାରଣରୁ। କେଉଁ କାରଣରୁ? ଯଦି ଆମେ 6 ପଦରୁ ପଢିବା ପ୍ରିୟ ଭାଇ ଭଉଣୀମାନେ, ଆମେ ବୁଝିପାରିବା। ସେହି ଫିଲିପିଓ 2 ଅଧ୍ୟାୟ 6 ପଦରୁ ଯଦି ଆମେ ତଳକୁ ପଢିବା, ଲେଖାଯାଏ ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ସମ୍ପୂର୍ଣ୍ଣ ପରମେଶ୍ୱର ଥିଲେ, ମାତ୍ର ପରମେଶ୍ୱରଙ୍କ ପରି ଆଚରଣ କରିବି, ପରମେଶ୍ୱରଙ୍କ ପରି ମୁଁ କ'ଣ କରିବି, ମୋର କାମ ମୁଁ କରିବି, ଆଉ ପରମେଶ୍ୱରଙ୍କ ପରି ଲୋକମାନଙ୍କ ମଧ୍ୟରେ ମୁଁ ବସବାସ କରିବି, ଏହି କଥା ତାଙ୍କ ମନ ମଧ୍ୟରେ ସେ କ'ଣ କଲେ ନାହିଁ, ଧରି ରଖିବାର ବିଷୟ ସେ ମନେ କଲେ ନାହିଁ। ଯଦି 7 ପଦ ପଢିବେ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। 8 ପଦ ଲେଖାଯାଏ, ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ କୃଷିୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ପ୍ରିୟ ଭାଇ ଭଉଣୀମାନେ, ଉନ୍ନତ ହେବାର ଏକମାତ୍ର ଉପାୟ ହେଲା ନିଜକୁ ନତ କରିବା, ନିଜକୁ ପ୍ରଭୁଙ୍କର ସମ୍ମୁଖରେ ତାହାଙ୍କର ଚରଣ ତଳେ, ତାହାଙ୍କର ପାଦ ତଳେ ଆମେ ବସି ନିଜକୁ ନତ କରିବା, ନିଜକୁ ନମ୍ର କରିବା। ତାହେଲେ ପରମେଶ୍ୱର କ'ଣ କରିବେ? ଆମକୁ ସେ ଉନ୍ନତ କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଈଶ୍ୱର ରୂପୀ ହେଲେ ମଧ୍ୟ ସେ କଣ କଲେ ନା, ଈଶ୍ୱର ସଦୃଶ ହୋଇ ଧରି ରହିବା ପାଇଁ ବା ଈଶ୍ୱର ରୂପୀ ଭାବରେ ସେ ରହିବା ପାଇଁ କଣ କଲେ ନାହିଁ, ମନ ମଧ୍ୟରେ ସେଇ ଭାବନାକୁ ସେ ରଖିଲେ। ତାଙ୍କର ସେ ଶକ୍ତି, ପାୱାର, ମୁଁ ଯେ ପରମେଶ୍ୱର, ମୋ ପରି କିଏ ନାହାନ୍ତି, ଏହି ପ୍ରକାର କଥା ସେ ତାଙ୍କର ମନ ମଧ୍ୟରେ ସେ ରଖିଲେ ନାହିଁ। ନିଜକୁ ନତ କଲେ, ଦାସ ରୂପ ଧାରଣ କଲେ, ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହେଲେ। ସେଥିପାଇଁ ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ ସେ କଣ କଲେ? ଉନ୍ନତ କଲେ, ଉନ୍ନତ କଲେ। ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ଉନ୍ନତ ହେବା ପାଇଁ, ଆମ ଜୀବନରେ ଉନ୍ନତି ଲାଭ କରିବା ପାଇଁ ଆମକୁ କଣ କରିବାର ଅଛି? ନତ କରିବାର ଅଛି। ଆମେ ଯେତେବେଳେ ନିଜକୁ ନତ କରୁ, ପରମେଶ୍ୱର ଆମକୁ କଣ କରିବେ? ସେ ଆମକୁ ଉନ୍ନତ କରିବେ। ଯଦି ଆପଣମାନେ ସାଧୁ ପିତରଙ୍କ ପ୍ରଥମ ପତ୍ର, ପ୍ରଥମ ପିତର 5 ଅଧ୍ୟାୟ 6 ପଦ ଦେଖିବେ, ଲେଖାଯାଏ, ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମ୍ଭମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଆପଣଙ୍କର ସେବା କାର୍ଯ୍ୟରେ ଆପଣ ସଫଳ ପାଇପାରୁନାହାନ୍ତି, ଆପଣଙ୍କ ପାଠ ପଢ଼ାରେ ଆପଣ ବିଫଳ ହେଇଛନ୍ତି, ଆପଣ ଯୁବା ବୟସରେ କୌଣସି ବିଷୟରେ ହେଉନା କାହିଁକି, ଆପଣଙ୍କୁ ଦୁଃଖ କରିବାର ଆବଶ୍ୟକ ନାହିଁ। ଆପଣ ଈଶ୍ୱରଙ୍କର ସେଇ ବଳବନ୍ତ ହସ୍ତ, ଯେଉଁ ହସ୍ତ ଇସ୍ରାଏଲ ଲୋକମାନଙ୍କୁ ଦାସତ୍ୱ ବନ୍ଧନରୁ ବାହାର କରି ଆଣିଲା, ଯେଉଁ ହସ୍ତ ସେହି ସୁପ ସାଗରକୁ ଦିଭାଗ କଲା, ସେହି ବଳବନ୍ତ ହସ୍ତ ତଳେ ଆପଣଙ୍କୁ ନତ କରିବା ପାଇଁ ପଡ଼ିବ, ଆପଣଙ୍କୁ ସମର୍ପିତ ହେବା ପାଇଁ ହେବ। ଆଉ ଉଚିତ ସମୟରେ ପରମେଶ୍ୱରଙ୍କର ଗୋଟେ ସମୟ ଥାଏ, ପରମେଶ୍ୱର ସମୟ ଅନୁସାରେ କାମ କରିବା ପରମେଶ୍ୱର ଅଟନ୍ତି। ଆଉ ସେ ଆପଣଙ୍କୁ କଣ କରିବେ? ଉନ୍ନତ କରିବେ। ଉନ୍ନତ ହେବାର ଏକମାତ୍ର ରାସ୍ତା, ଏକମାତ୍ର ପଥ, ଏକମାତ୍ର ଉପାୟ ହେଉଛି ପ୍ରଭୁଙ୍କର ବଳବନ୍ତ ହସ୍ତ ତଳେ, ତାହାଙ୍କର ଛାମୁରେ, ତାହାଙ୍କ ନିକଟରେ ଆପଣଙ୍କୁ ଆଉ ମତେ ନତ କରିବା ପାଇଁ ପଡ଼ିବ। ପରମେଶ୍ୱର ଆମକୁ କଣ କରିବେ? ଉନ୍ନତ କରିବେ। ଗୀତ ସଂହିତା 75 ଅଧ୍ୟାୟ ତାର 6 ଆଉ 7 ପଦରେ ଲେଖାଯାଏ, କାରଣ ପୂର୍ବ ଦିଗରୁ କି ପଶ୍ଚିମ ଦିଗରୁ କି ଅବା ଦକ୍ଷିଣ ଦିଗରୁ ଉନ୍ନତି ଆସେ ନାହିଁ। 7 ପଦରେ ଲେଖାଯାଏ, ମାତ୍ର ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି, ସେ ଏକକୁ ଅବନତ ଓ ଅନ୍ୟକୁ ଉନ୍ନତ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମର ଉନ୍ନତି, ଆମର ଉନ୍ନତ ହେବାର, ଆମର ମଙ୍ଗଳ ପୂର୍ବରୁ, ପଶ୍ଚିମରୁ, ଦକ୍ଷିଣରୁ ଆସେ ନାହିଁ। ଉନ୍ନତ କେବଳ ପ୍ରଭୁଙ୍କ ଠାରୁ ଆସେ। ଆଉ ସେ ଜଣକୁ ଉନ୍ନତ କରନ୍ତି, ଜଣକୁ ସେ କଣ କରନ୍ତି? ଅବନତ କରନ୍ତି। କାହାକୁ ସେ ଉନ୍ନତ କରନ୍ତି, କାହାକୁ ଅବନତ କରନ୍ତି? ଯଦି ଆପଣ 10 ପଦ ପଢିବେ, ତୁମ୍ଭେ ଦୁଷ୍ଟମାନଙ୍କ ଶୃଙ୍ଗ ସବୁ କାଟି ପକାଇବ, ମାତ୍ର ଧାର୍ମିକମାନଙ୍କ ଶୃଙ୍ଗ ଉଚ୍ଚୀକୃତ ହେବ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ଆମେ ନିଜକୁ ନତ କରିବା, ପ୍ରଭୁଙ୍କ ସମ୍ମୁଖରେ ଆମେ ଧର୍ମ ଜୀବନ ଯାପନ କରିବା। ପରମେଶ୍ୱର କଣ କରିବେ? ଆମର ଶୃଙ୍ଗକୁ, ଆମର ସେବା କାର୍ଯ୍ୟ, ଆମର ପାରିବାରିକ ଜୀବନ, ଆମର ଖ୍ରୀଷ୍ଟିଆନ ଜୀବନ, ଆମର ଚାକିରି କ୍ଷେତ୍ରରେ, ଆମର ବ୍ୟବସାୟରେ, କୌଣସି ବିଷୟରେ ହେଉନା କାହିଁକି, ସେ ଆମକୁ କଣ କରିବେ? ଉନ୍ନତ କରିବେ। ସେଥିପାଇଁ ଉନ୍ନତ ପ୍ରଭୁଙ୍କ ଠାରୁ ଆସେ। ଉନ୍ନତ ପରମେଶ୍ୱର ଆମକୁ କଣ କରନ୍ତି? ଉନ୍ନତ କରନ୍ତି। ଯଦି ଆପଣ ଲୂକ ଲିଖିତ ସୁସମାଚାର 18 ଅଧ୍ୟାୟ 14 ପଦରେ ପଢିବେ, ଯିଏ ନିଜକୁ ନତ କରେ ପ୍ରଭୁ ତାହାକୁ କଣ କରିବେ? ଉନ୍ନତ କରିବେ। ସେହି କରଗ୍ରାହୀ ଆଉ ଫାରୁସୀ ମାନଙ୍କ ବିଷୟରେ ସେ ସ୍ଥାନ ଲେଖାଯାଏ ଯେ ଫାରୁସୀ କହୁଛି ଯେ ମୋ ପରି ଉପବାସ କିଏ କରିପାରିବେ ନାହିଁ, ମୁଁ ସପ୍ତାହକୁ 2ଥର ଉପବାସ କରୁଛି, ଆଉ ଏ କରଗ୍ରାହୀ ତ କେବେ ମଧ୍ୟ ସେ ଉପବାସ କରେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଏହି ପ୍ରକାର ବ୍ୟକ୍ତିମାନଙ୍କୁ ପରମେଶ୍ୱର ଉନ୍ନତ କରିବେ ନାହିଁ। ମାତ୍ର ଯିଏ ନିଜକୁ ନମ୍ର କରି, ଜଣେ ବ୍ୟକ୍ତି ପ୍ରାର୍ଥନା କରୁଛି, ସେଇ କରଗ୍ରାହୀ ଛାତି ପିଠି ହୋଇ ପ୍ରଭୁଙ୍କ ସମ୍ମୁଖରେ ସେ ମୁହଁ ଦେଖାଇବା ପାଇଁ ସେ ସାହସ କରୁନାହିଁ, ଆଉ ପରମେଶ୍ୱର କହୁଛନ୍ତି ଏହି ବ୍ୟକ୍ତି ପରିତ୍ରାଣ ପାଇ ଧାର୍ମିକ ହୋଇ ନିଜ ଗୃହକୁ ଫେରି ଯାଉଛି। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀ ମାନେ, ଶେଷ କଥା କହି ମୁଁ ସମାପ୍ତ କରିବା ପାଇଁ ଚାହେଁ। ଆପଣମାନେ ଯାକୁବ ପୁସ୍ତକ 4 ଅଧ୍ୟାୟ 10 ପଦ ପଢିବେ, ଲେଖାଯାଏ, ପ୍ରଭୁଙ୍କ ଛାମୁରେ ଆପଣା ଆପଣାକୁ ନତ କର, ତାହା ହେଲେ ସେ ତୁମ୍ଭମାନଙ୍କୁ ଉନ୍ନତ କରିବେ। ଉନ୍ନତ ହେବାର ଏକମାତ୍ର ଉପାୟ ନିଜକୁ ନତ କରିବା, ନିଜକୁ ନତ କରିବା। ଅନେକ ନିଜର ଟ୍ୟାଲେଣ୍ଟକୁ ନେଇ ସେମାନେ ଗର୍ବ କରନ୍ତି, ନିଜର ଜ୍ଞାନ, ନିଜର ସୁନ୍ଦରତା, ନିଜର ଧନ ସମ୍ପତ୍ତି, ଏସବୁ ବିଷୟ ନେଇ ସେମାନେ ଗର୍ବ କରନ୍ତି। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ପ୍ରକାର ଗର୍ବୀ ବ୍ୟକ୍ତି ନଥିଲେ। ସେ କଣ କଲେ? ନିଜକୁ ନତ କଲେ ଆଉ ପରମେଶ୍ୱର ତାହାଙ୍କୁ ଉନ୍ନତ କଲେ। ଆଜି ସମଗ୍ର ପୃଥିବୀର ମାନବ ଜାତି ମାନେ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ପାପ କ୍ଷମା ପାଉଅଛନ୍ତି। ତାହାଙ୍କ ନାମରେ ଭୂତମାନେ ତରବର ହୁଅନ୍ତି, ତାହାଙ୍କ ନାମରେ ସ୍ୱର୍ଗ ମିଳେ। ପ୍ରିୟ ଭାଇ ଭଉଣୀମାନେ, ଆମର ପରମେଶ୍ୱର ନମ୍ର ଅଟନ୍ତି, ଆମର ପରମେଶ୍ୱର ନିଜକୁ ନତ କରିବା ପରମେଶ୍ୱର ଅଟନ୍ତି। ତାହାଙ୍କ ନାମର ଗୌରବ ହଉ। ସେଥିପାଇଁ ଯଦି ଆମେ ଏହି ନୂତନ ବର୍ଷରେ ଉନ୍ନତ ହେବାକୁ ଚାହୁଁ, ଆମେ ପ୍ରଭୁଙ୍କର ମଙ୍ଗଳକୁ ଚାହୁଁ, ତାହେଲେ ଆମେ କଣ କରିବା? ନିଜକୁ ନତ କରିବା, ନିଜକୁ ନତ କରିବା। ତାହେଲେ ପରମେଶ୍ୱର ଆମକୁ କଣ କରିବେ? ଉନ୍ନତ କରିବେ। ପ୍ରଭୁ ଏହି ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।